ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଜଗଜନନୀ ମା ଦୁର୍ଗାଙ୍କ ଆଶୀଷରୁ ସମସ୍ତଙ୍କର ଜୀବନ ଜହ୍ନରାତି ହେଉ, ତୁଳସୀ ବଣ ହେଉ। ପୂଜାର ବାସ୍ନାରେ ମସଗୁଲ ସମୟ, ଟୋପା ଟୋପା ଝାଳ ନିଆଁ ଝୁଲରେ ଦେଖ କେମିତି ପହଁରୁଛି ନିଦୁଆ ସକାଳ। ଟୋପା ଟୋପା ଝାଳର ନିଆଁ ଝୁଲରେ ଦେଖ କେମିତି ପହଁରୁଛି ନିଦୁଆ ସକାଳ। ଅକ୍ଷର ସବୁ ଫିମ୍ପି ମରା ହେଇଗଲେ ବି ଅକ୍ଷର ସବୁର ଯାତ୍ରାରେ ନିଜକୁ ସାମିଲ କରିଛେ ଯେତେବେଳେ, ଅକ୍ଷର ସବୁ ଫିମ୍ପି ମରା ହେଇଗଲେ ବି ଅକ୍ଷର ସବୁର ଯାତ୍ରାରେ ନିଜକୁ ସାମିଲ କରିଛେ ଯେତେବେଳେ, ବର୍ଷା ରଙ୍ଗର ଧୁଆଧୋଇ ଚିକ୍କଣ ମନରେ ସଫେଦ ରାତିର ସ୍ୱପ୍ନ ସବୁର ପଟୁଆର। ବର୍ଷା ରଙ୍ଗର ଧୁଆଧୋଇ ଚିକ୍କଣ ମନରେ ସଫେଦ ରାତିର ସ୍ୱର ସବୁର ପଟୁଆର। ଆପଣମାନଙ୍କର ଭଲ ପାଇବାର ଇଚ୍ଛାରେ ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ, ମୋ କବିତାର ନାଁ କିଛି ହେଇନି। କିଏ କାର ବନ୍ଦ ପାଟିରେ ଦେଇଛି ମୋହର ତୀବ୍ରତା, କିଏ କାର ବନ୍ଦ ପାଟିରେ ଦେଇଛି ମୋହର ତୀବ୍ରତା। ସବୁ ଫେରାର ଚାହାଣୀରେ ଝାଳ ଟୋପା ଟୋପା, ସବୁ ଫେରାର ଚାହାଣୀରେ ଝାଳ ଟୋପା ଟୋପା। ନିଆଁ ଝୁଲରେ ପହଁରୁଛି ନିଦୁଆ ସକାଳ। ନା ପ୍ରଶସ୍ତି, ନା ପ୍ରଶସ୍ତି, ନା ଅଙ୍ଗାରରେ ଫୁଲ, ନା ପ୍ରଶସ୍ତି, ନା ଅଙ୍ଗାରରେ ଫୁଲ। ଅଳତା ଲଗା ପାଦରେ ଫୁଟୁଛି ଘଡ଼ି ଦି ଘଡ଼ି ଚମକର ଗୀତ। ଅଳତା ଲଗା ପାଦରେ ଫୁଟୁଛି ଘଡ଼ି ଦି ଘଡ଼ି ଚମକର ଗୀତ। ଜହ୍ନରେ ଦିଶୁଛି ପ୍ରୀତିଚିତ୍ରର ଡମ୍ବରୁ ନାଦ, ଜହ୍ନରେ ଦିଶୁଛି ପ୍ରୀତିଚିତ୍ରର ଡମ୍ବରୁ ନାଦ। ପୂଜାର ବାସ୍ନାରେ ଉଡ଼ୁଛି ଯେ ଉଡ଼ୁଛି, ପୂଜାର ବାସ୍ନାରେ ଉଡ଼ୁଛି ଯେ ଉଡ଼ୁଛି। ବର୍ଷା ରଙ୍ଗର ଧୁଆଧୋଇ ଚିକ୍କଣ ମନର, ବର୍ଷା ରଙ୍ଗର ଧୁଆଧୋଇ ଚିକ୍କଣ ମନର ସଫେଦ ରାତିର ସ୍ୱର। କିଛି ହେଇନି, କିଛି ହେଇନି, କ୍ରମଶ ବି ଚାଲିଛି, କ୍ରମଶ ବି ଚାଲିଛି ଫିମ୍ପି ଲଗା ଅକ୍ଷର ଯାତ୍ରାର। ଖସି ପଡ଼ୁଛି ଚିକିମିକିଆ ବେଢ଼ଣ, ଖସି ପଡ଼ୁଛି ଚିକିମିକିଆ ବେଢ଼ଣ। ଆଉ କେତେ ଘୋଡ଼ି ହେଇ ହେବ, ଆଉ କେତେ ଘୋଡ଼ି ହେଇ ହେବ କଅଁଳ ସମୟକୁ। କିଛି ହେଇନି, କିଛି ହେଇନି। ଧନ୍ୟବାଦ।